नमस्कार ବନ୍ଧୁଗଣ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ୍ଭେମାନେ କାଟୁଥିବା ଜୀବନଟି ହେଉଛି ଏକ ବ୍ୟସ୍ତବହୁଳତାର ଜୀବନ, ତେଣୁ ସେହି ବ୍ୟସ୍ତବହୁଳତା ମଧ୍ୟରେ କେବଳ ଟିକେ ସମୟ ଦେଇଦେବେ। ଖାଲି ଭାତ ଖାଇବା କଷ୍ଟ ହୋଇପାରେ, ହେଲେ ପଖାଳ ଲୁଣ ଲଗେଇ ମଧ୍ୟ ସହଜରେ ଖାଇ ହୋଇଯାଏ। ଓଡ଼ିଆ ପଖାଳ ଭାରି ସ୍ୱାଦ, ଖାଇଲେ ଲାଗଇ ବଡ଼ ଆନନ୍ଦ। ଓଡ଼ିଆ ପଖାଳ ଭାରି ସ୍ୱାଦ, ଖାଇଲେ ଲାଗଇ ବଡ଼ ଆନନ୍ଦ। ପଖାଳ ମୋର ଭାରି ପସନ୍ଦ। ଦେଖନ୍ତୁ ମୁଁ ପଖାଳ ଖାଉଛି। ପଖାଳ ସାଙ୍ଗକୁ ନେଇଛି ଲିମ୍ବ ପତ୍ର ଦିଆ ଶିମ୍ବ ଚିଟିକି, ତା ସାଙ୍ଗକୁ ନେଇଛି ଗୋଟେ ସିଝା ଆଳୁ, ଟିକେ ସୋରିଷ ତେଲ, ଛୋଟ ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।